ନଦୀ ପଠାରେ ସତେ ଯେମିତି କେହି ବିଛେଇ ଦେଇଛି ମଖମଲି ସଫେଦ ଗାଲିଚା, ମାଟି ଉପରେ ଲୋଟି ପଡ଼ୁଛି ପ୍ରକୃତି ରାଣୀର ଧୋବ ଫରଫର ଓଢ଼ଣୀ। ଶରତ ଆକାଶରେ ବେଳା ବେଳା ଧଳା ବାଦଲ ସହିତ ତାଳରେ ତାଳ ମିଶାଇ କୁରୁଳି ଉଠୁଛି କାଶତଣ୍ଡି। ନଦୀ ନାଳ ପୋଖରୀ ହୁଡ଼ାରେ ଏବେ କାଶତଣ୍ଡିର ମେଳନ। କାଶତଣ୍ଡିର ଏହି ରୂପ ଲାବଣ୍ୟ କବିଙ୍କୁ କରୁଛି ଆନମନା। ସୃଷ୍ଟିର ଶୃଙ୍ଖଳିତ ନିୟମକୁ ଆନମନା ନ କରିକି ପ୍ରତ୍ୟେକ ଋତୁ ତା'ର ଯଥା ସମୟରେ ଆସେ, ତା'ର ପ୍ରକୃତିର ଶୋଭାକୁ ମଧ୍ୟ ନେଇକି ଆସେ। ଯେତେବେଳେ ଶରତ ଆସେ ସେତେବେଳେ କାଶତଣ୍ଡି ଚାରିଆଡ଼େ ତା'ର ଧବଳ ଚାଦର ବିଛେଇ ଦିଏ। କେହି କେହି କବି ମନରେ ଭାବନ୍ତି ଏ ଓଢ଼ଣୀ ଟାଣିକି ଧବଳ ଓଢ଼ଣୀ ଟାଣିକି ପୃଥିବୀ ରାଣୀ ଆସିଛି। କେହି କେହି କହନ୍ତି ଏଇ ଧବଳ ଓଢ଼ଣୀ ଟାଣିକି ପୃଥିବୀ ରାଣୀ ସନ୍ନ୍ୟାସିନୀ ସାଜିଛି। କେତେବେଳେ ମନରେ ଆସେ ଯେ ଇଏ ମାଆଙ୍କର ଆଗମନୀ ବାର୍ତ୍ତା ଶୁଣାଇବା ପାଇଁ ବୋଧେ ଇଏ ଆଗତୁରା ଆସି ପହଞ୍ଚି ଯାଉଛି, ଏବଂ ଗୋଟେ ଅସୀଣ ପବନ ସହିତ ଗୋଟେ ଦୋଳି ଖେଳିଲା ଭଳିଆ ସେ ଖେଳୁଥିବ, ଏବଂ ସମସ୍ତଙ୍କ ମନରେ ଅନେକ ଭାବନା ସୃଷ୍ଟି ହୁଏ। ଏ ଚିରନ୍ତନ ଧାରାରେ ଶରତ ଋତୁ ସ୍ୱାଭାବିକ ଭାବରେ ତା'ର ସମୟ ନେଇକରି ଆସେ, ଏବଂ ଏ ଶରତ ଋତୁର ଆଗମନକୁ ସତେ ଯେମିତି ଗୋଟେ ଆହ୍ୱାନ କରୁଥାଏ ଏ କାଶତଣ୍ଡି ଫୁଲର ଖିଲି ଖିଲି ହସ। ଯେତେବେଳେ ଧରାପୃଷ୍ଠରେ ପ୍ରତୀୟମାନ ହୁଏ କାଶତଣ୍ଡି ଫୁଲ, ସେତେବେଳେ କବି ଭାବୁକ ଏବଂ ସମସ୍ତେ ପ୍ରାୟ ଅବଗତ ହୁଅନ୍ତି ଏଇ ଶରତ ଆସିଗଲା। ସତରେ ଏଇ ଶରତ ଋତୁର ଯେଉଁ ନିର୍ମଳ ଶୋଭା ଧରାପୃଷ୍ଠରେ ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁବେଳେ ସ୍ୱଚ୍ଛ ପରିବେଶ। ମହାମାରୀର ମହାତାଣ୍ଡବ ସତ୍ତ୍ୱେ ପ୍ରକୃତି କିନ୍ତୁ ଅଟକି ଯାଇନି କିମ୍ବା ହାରି ଯାଇନି, ବରଂ ସବୁଥର ପରି ଏଥର ବି ନିଜ ଠାଣିରେ ଧରାପୃଷ୍ଠକୁ ଓହ୍ଲାଇ ଆସିଛି କାଶତଣ୍ଡି। ଜୀବନ ଜୀବିକାକୁ ସାଉଁଟିବା ଭିତରେ ବି ସାଧାରଣ ମଣିଷଟିଏ କାଶତଣ୍ଡିର ସୌନ୍ଦର୍ଯ୍ୟରେ ବିମୋହିତ ହୋଇପଡ଼ୁଛି। ଏବେ ତ ଋତୁ ଓହ୍ଲାଇ ସାରିଛି ମେଘର ଗହଣା, କଦମ୍ବର କାନଫୁଲ, ଆଉ ପାଦରୁ ଖୋଲିଛି ରିମଝିମ୍ ଶ୍ରାବଣର ପାଉଁଜି। ଆକାଶ ହଟେଇ ସାରିଛି ଦେହରୁ ବୌଦ୍ଧ ଚାଦର, ଧରାବତରଣ କରିଛନ୍ତି ଶରତ। ଟୁବି ଗାଡ଼ିଆରେ ହସୁଛି ନୀଳକଇଁ, କାଚକେନ୍ଦୁ ପାଣି ଅଇନାରେ ମୁହଁ ଦେଖୁଛି ଆସିନ୍ନ ଆକାଶ। ପାର୍ବଣ ପାର୍ବଣ ବାସୁଛି ପବନ, ଭୂମାରୁ ଭୂମି ଦେବୀ ଆବାହନୀ ସ୍ତୋତ୍ରରେ ମୁଖରିତ। ସବୁଜ କ୍ଷେତର ହିଡ଼ରେ ହେଉ କି ଅଳସୀ ନଈର ପଠାରେ ପଠାରେ ହେଉ, ତୁଳାଭିଣା ବିଛେଇ ସାରିଲାଣି ସେଜ କାଶତଣ୍ଡି। ପାର୍ବଣରେ ଧରାଧାମ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ସେଥିରେ ସୌନ୍ଦର୍ଯ୍ୟ ଭରିଦେଉଛି କାଶତଣ୍ଡି। ରାଜନଗରରୁ ହିମାଦ୍ରୀ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।